हेलो भाई मैंने जय जगन्नाथ देखी पार्थव 10:30 आज ब्लॉगटा स्टार्ट होगा जाऊँ। आज तुम्हें भावु तो 10:30 रात कहीं ब्लॉगटा स्टार्ट हो ठाकुर कम चली आड़े भी आम से आज रू भाई मानू फोन करी से भी आसवे से भी रही आम मजा मस्ती करूँ आज राति उठी फूल चोरी कर फूल न चोरी कर ठाकुर केमी पूजा हे आगू देख आम क्या बस बस बोर हो गल क्या जाऊँ आम दुकान को जीवु क्या दुकान खोला नहीं जाऊँ जीवु देखू कौटी चाह पत्ती कम मिल चाह टे कर पीबू मेघटा टी आड़े भी आउ टे ठंडा पाग कर किंतु चाहटा किंतु ए पाग को मजा आसो जाऊँ आम राति है 11टा पाखापाखि है 11टा के फेरना आम क्या गाँ पटे भी जाऊँ गाँ पटे गाँ पाखे गोटे दुकान अच्छे आम गाँ लास्ट मुंडे देखिबार तो देख गाँ एटा आम आइलु भारी एटा है 300 कि आमर ये हाँ चले आउ देखु थब माने कहीं ना देख आम आम 4 जन ये 4 जन जाऊँ तू तो षंढटा माड़ी माड़ी जाऊँ देखु तो डर लगू तथा सीरीयस मैंने दौड़ दौड़ जाऊँ कौन कर कुकुर को मुँह गोड़े भी नहीं चलुन आम एक सौदा आसिक देखा तो बेला भल आमर माने बेला भल थिला केमिति माने ताकर कई छुई नथिले बोले क्या नाम जानबे आज देखिए तो हमारे चार रेडी पिया ब्लॉगटा स्टार्ट कर देखा तो आम क्या चाह पीलु आउ देखा तो आम क्या हनुमान मंदिर टे बुली आसिया आउ देखा राति कौन देखा केमी कौन नागुच ए पिंटू बुड़ो पिंटू आवे बुड़ू गला कड़े लाग आस जी हनुमान मंदिर आड़े आस आस चपल मिलिक आस आउ देखी पार्थव देखा 12:35 आम राति 12टा है आम जाऊँ हनुमान मंदिर कत डर भी ना तुमको डर लगुच डर कौन लगे आम मंदिर कत जाऊँ डर कौन लगे चलो कौन साउंड है सत्य गोटे कौन साउंड है मुझे सत बोल कुकुर बुर होते क्या जाने कुकुर बुकुर कौन कथा जान कुकुर कौट शोते खड़खड़ करद है आगे आम इच्छा मंदिर कतिर एबे भी मु भी शुणुची गोटे साउंड है हाँ ये पटू लगे ये डाण पटू लगे ना देखिया हनुमान देख जाऊ गला कुड़ी रही चलिए हाँ कहले आईचे भारी ना फाइन आम देखिए आम आईचे मैंने देखिया मारू लगे आउ तुमको कह कि आम क्या से जस्ट मैंने देखिलु भी आम मुझे आसला मुझे जान नी मुझे जस्ट आउली मैंने गोटे थर साउंड ला कि मुझे शुणी पारे आम पिला मैंने शुणी मत कहले कहले कौनटे साउंड है मुझे कहले ना सी कुकुर बुकुर मुझे कही मिछरे पलि आइली पुणी कौन पड़ा
ଅଇକ୍ଷା ବି ତୁମେ ସାଉଣ୍ଡ ଶୁଣିପାରୁଥ କି ନାହିଁ ମୁଁ କିଛି କହିପାରୁନାହିଁ କିନ୍ତୁ ମାନେ ଅଇକ୍ଷା ମାନେ ସାଉଣ୍ଡଟା ହେଲା ଜଷ୍ଟ ଏଇ ମାନେ କେତିକି ପାଖରେ କିନା ସାଉଣ୍ଡଟା ହେଲା ମେଘ ଆଇଲାଣି ଆଉ ବି ମୁଁ ମାନେ 3 ଥର ସାଉଣ୍ଡ ହେଲାଣି ତ ମୁଁ ଦେଖଉଛି ସେ ହେଇ ତୁ କାହିଁ ଯାଉ ଛାଡ଼ୁ ହେଇ ଆଡ଼ୁକା ହେଇ ଆଡ଼ୁକା ମାନେ ଦେଖିପାରୁଥିବ କେହି ନାହାନ୍ତି ମାନେ ସାଉଣ୍ଡ 2 ଥର ହେଲାଣି ମାନେ 3 ଥର ଗୋଟା ପଇଲା ଆଉ ତା ବୋଲି ମାନେ ଗୋଟେ ଜଣେ କିଏ ଗୋଟେ ଗଲା ମାନେ ମାନେ ଆମ ନର୍ଭସ୍ ହେଇଗଲାଣି ମାନେ ଆମେ ଛାତି ନର୍ଭସ୍ ହେଲା ତଥାପି କୁଆଡ଼େ ସେପଟ ଅନ୍ଧାର ଏପଟ ଅନ୍ଧାର ଏପଟ ଆମେ କୁଆଡ଼େ ଯିବୁ ଆମ ମୁଣ୍ଡ କାମ କରୁନେ ଆମେ ଆମେ ବିଶ୍ୱାସ ହେଉଛି ଆମେ ହନୁମାନ କତିରେ ଅଛୁ ମାନେ କିଛି ଟେନସନ୍ ନାହିଁ ତ ତଥାପି ଆମେ ଏତେ ମାନେ ଟାଣ ରହିକି ନର୍ଭସ୍ ହେଇଯାଉଛେ କାହିଁକିନା ଗୋଟେ କିଏ ଗୋଟେ ମାନେ 3 ଥର ସାଉଣ୍ଡ କଲାଣି ନା ତଥାପି ଆମେ ଟିକେ ନର୍ଭସ୍ ହେଇଯାଉଛୁ ଆମେ ବି ଭୂତକୁ ମାନେ ଖୋଜିବା ପାଇଁ ଟ୍ରାଏ କରୁଛୁ ଗୋଟେ ଆପ୍ ୟୁଜ୍ କଲୁ ମାନେ ଏ ଆପ୍ଟା ଆମର ଦେଖିପାରୁଥିବ ମୁଁ ତାକୁ ମାନେ ସେଟିଂ କରୁଛି ସେଟିଂ କରି ଆକୁ ଦେଖାଉଛି ଆମ ପାଖରେ ଆଖରେ ଯଦି ଭୂତ ଥବ ଇଏ ତମକୁ ମାନେ ଆମକୁ ସାହାଯ୍ୟ କରିପାରିବ ଆପ୍ଟା ଦେଖିପାରୁଥିବ ଏମିତି କିଛି ସେ ଆଉଛି ଦେଖିପାରୁଥିବ ମାନେ ଏମିତି ଘୁରୁଛି ଗୋଟେ ଆପ୍ଟା ଏଇଟା ଚାରିଟା କ'ଣ ଗ୍ରୀନ୍ ଗ୍ରୀନ୍ ସ୍କ୍ରିନ୍ଟା ଆଉଛି ଆମେ ତା ଦେଖିବା ଆସ ମୋ ସାଙ୍ଗରେ ଆସ ମାନେ ଜାଣିପାରୁଥିବ ଏ ଆପ୍ରେ ମାନେ କିଛି ଇଏ ହେଉନାହିଁ ମାନେ ଆସୁନାହିଁ ମାନେ ଆପ୍ଟା କ'ଣ କହିବାକୁ ଗଲା ମାନେ ତୁମର କେଉଁ ଦିଗରେ କିଏ ଅଛି ମାନେ ତୁମକୁ ଜଣେଇଦେବ କିନ୍ତୁ ମାନେ ସତ ଇଏଟା ରିଏଲ୍ଟା ଆଣିପାରିବନି ମାନେ ତାହେଲେ ମାନେ ଚିହ୍ନ ତୁମକୁ ଜଣେଇଦେବ ଏଇପଟେ ଏଇ ଅଛନ୍ତି ଆପ୍ରେ ତ ଏପର୍ଯ୍ୟନ୍ତ କିଛି ଆସୁନାହିଁ ମୁଁ ବୁଲୁଛି ଠାକୁର ମାନେ ଆମ ନକ୍ସା ମାନେ ସେପଟେ କହିବନି ଆମକୁ ଠାକୁର ଆଗକୁ କାହିଁକି ଏଇ ରହିଲେ ଦେଖିବାନି ଅନ୍ଧାର ଗଲେ ଭାରି ରିକ୍ସ ଆମର ଲାଇଟ୍ ରଖିବା ଉପରେ ଠିକ୍ ହଁ ଆସିପାରେ ସାମ୍ନାରେ ଅଛି ଏଇ ସାମ୍ନାରେ ଦେଖିପାରୁଥିବ ମୋ କତିକି ଫୋନ୍ ଆଣେ ଟିକେ ତ ଏଇ ଯେଉଁ ଚିହ୍ନଟା ଅଛି ମାନେ ପୁରା ଏଇ ଲହରା ମାନେ ଆମେ ଆମ ଦେଖେଇଛି ଏଇ ପଛକୁ ଚଲା ଆମର ପାଖରେ ହିଁ ଅଛି ପଛକୁ ଚଲା ତ ମୁଁ କହୁଛି ମାନେ ଦେଖିପାରୁଥିବ ଏଇ ସିଧା ଲୋକଟା ଅଛନ୍ତି ଦେଖ ଦେଖ ମାନେ ଆମକୁ ସେ ଚିହ୍ନଟା ଲୋଗୋଟା ବଞ୍ଚେଇଲା ଏଇ ସିଧାର ମାନେ ଏଇ ସିଧାରେ କିଏ ଗୋଟେ ଯାହା ବି ଅଛି ଲୋଗୋଟା ନିଭିଗଲା ଦେଖ ଏଇ ଭାଇ ମାନେ ଦେଖିପାରୁଥିବ ଆମେ ତୁମକୁ କେମିତି ଆମେ ଦେଖେଇଲୁ ମାନେ ଆପ୍ ମାନେ ଆପ୍ ଦ୍ୱାରା ଆମେ ତୁମକୁ ଜଣାଇ ପାରୁଛୁ ମାନେ ଏଇ ସିଧାର ଏଇ ମାନେ ଲୋକେସନ୍ ଆମକୁ ତ କହିଦେଲୁ ଏଇ ସିଧାରେ ଏଇ ଲୋକଟା ମାନେ ଅଛି କିଏ ଅଛି ଫାଇନାଲ୍ କିନ୍ତୁ ଆମେ ଚେଷ୍ଟା କରୁଛୁ ଆମେ ଦେଖିବା ଲାଗି ମେଘଟା ଦେଖୁଛ ପଛରେ ବିଜୁଳି ବି ମାରୁଛି ଦେଖିପାରୁଥିବ କେତେ ସମୟ ଭିଡ଼ିଓ ଦେଖ ବିଜୁଳି ମାରୁଛି ଦେଖିବ ଆଉ ତାପରେ ଆମେ ଦେଖୁଛୁ ଚେଷ୍ଟା କରୁଛୁ କିଏ ସେ ଲୋକଟା ଯଦି ମାନେ ଆମେ ଯଦି ଦେଖିଲେ ଆମେ ବି ତାକୁ କହିବୁ ଆମେ ତୁମର କିଛି କ୍ଷତି କରିବାକୁ ଆସିନାହୁଁ ଆମକୁ ଦୟା କରିକି ମାନେ ଇଏ କରନ୍ତୁ ନାହିଁ କ୍ଷତି କିଛି କରନ୍ତୁ ନାହିଁ ଆମେ କହିକି ଯିବୁ ଆଉ କିଛି ନାହିଁ ଆଉ ଦେଖିପାରୁଥିବ ଆମେ ଏଇଟା ମାନେ ରିକ୍ସ ନେବାକୁ ଚାହୁଁନୁ କାରଣ ଆମେ ସେଇ ଜାଗା ଛାଡ଼ି ପଳେଇ ଆଇଲୁ କାରଣ ଛୋଟ ଛୁଆ ବି ଯାଇଥିଲା ଆମ ସାଙ୍ଗରେ କାରଣ ସିଏ ଡରୁଛନ୍ତି ଟିକେ ନାକରୁ ମୋତେ ଡର ଲାଗୁଛି କିନ୍ତୁ ଏତେ ଲାଗୁନାହିଁ କାରଣ ମୁଁ ତାକୁ ଦେଖିବାକୁ ଚେଷ୍ଟା କରୁଛି ନା ତୁ ଦେଖିପାରୁନୁ ଆମେ ପଳେଇ ଆଇଲୁ ସାଉଣ୍ଡ ଟିକେ ଟିକେ କ'ଣ ହେଉଛି ବାହାରେ